ତୁମେ କ'ଣ କରୁଛ? ହ୍ୱାଟ୍ ଆର୍ ୟୁ ଡୁଇଂ? ହ୍ୱାଟ୍ ଆର୍ ୟୁ ଡୁଇଂ? ମୁଁ ଜାଣିଛି ତୁମେ କ'ଣ କରୁଛ। ଆଇ ନୋ ହ୍ୱାଟ୍ ୟୁ ଆର୍ ଡୁଇଂ। ଆଇ ନୋ ହ୍ୱାଟ୍ ୟୁ ଆର୍ ଡୁଇଂ। ତୁମେ କ'ଣ କରିବାକୁ ଚାହୁଁଛ? ହ୍ୱାଟ୍ ଡୁ ୟୁ ୱାଣ୍ଟ ଟୁ ଡୁ? ହ୍ୱାଟ୍ ଡୁ ୟୁ ୱାଣ୍ଟ ଟୁ ଡୁ? ତୁମେ ଗତକାଲି କ'ଣ କଲ? ହ୍ୱାଟ୍ ଡିଡ୍ ୟୁ ଡୁ ୟେଷ୍ଟରଡେ? ହ୍ୱାଟ୍ ଡିଡ୍ ୟୁ ଡୁ ୟେଷ୍ଟରଡେ? ସେଠାକୁ ଯାଇ ତୁମେ କ'ଣ କରିବ? ହ୍ୱାଟ୍ ୱିଲ୍ ୟୁ ଡୁ ବାଏ ଗୋଇଂ ଦେୟାର? ହ୍ୱାଟ୍ ୱିଲ୍ ୟୁ ଡୁ ବାଏ ଗୋଇଂ ଦେୟାର? ତୁମେ କ'ଣ ଖାଇବାକୁ ଚାହଁ? ହ୍ୱାଟ୍ ଡୁ ୟୁ ୱାଣ୍ଟ ଟୁ ଇଟ୍? ହ୍ୱାଟ୍ ଡୁ ୟୁ ୱାଣ୍ଟ ଟୁ ଇଟ୍? ତୁମେ ସେଠାକୁ କିପରି ଯାଉଛ? ହାଉ ଆର୍ ୟୁ ଗୋଇଂ ଦେୟାର? ହାଉ ଆର୍ ୟୁ ଗୋଇଂ ଦେୟାର? ମୁଁ ସେଠାକୁ କିପରି ଯାଉଛି ଜାଣି ନାହିଁ। ଆଇ ଡୋଣ୍ଟ ନୋ ହାଉ ଆଇ ଆମ୍ ଗୋଇଂ ଦେୟାର। ଆଇ ଡୋଣ୍ଟ ନୋ ହାଉ ଆଇ ଆମ୍ ଗୋଇଂ ଦେୟାର। ତୁମେ ଏହି କାମ କିପରି କରୁଛ? ହାଉ ଆର୍ ୟୁ ଡୁଇଂ ଦିସ୍ ୱାର୍କ? ହାଉ ଆର୍ ୟୁ ଡୁଇଂ ଦିସ୍ ୱାର୍କ? ତୁମର ପ୍ରିୟ ବିଷୟ କେଉଁଟି? ହ୍ୱିଚ୍ ଇଜ୍ ୟୋର୍ ଫେଭରାଇଟ୍ ସବଜେକ୍ଟ? ହ୍ୱିଚ୍ ଇଜ୍ ୟୋର୍ ଫେଭରାଇଟ୍ ସବଜେକ୍ଟ? ତୁମର ପ୍ରିୟ ରଙ୍ଗ କେଉଁଟି? ହ୍ୱିଚ୍ ଇଜ୍ ୟୋର୍ ଫେଭରାଇଟ୍ କଲର୍? ହ୍ୱିଚ୍ ଇଜ୍ ୟୋର୍ ଫେଭରାଇଟ୍ କଲର୍? ତୁମର ପ୍ରିୟ ସ୍ଥାନ କେଉଁଟି? ହ୍ୱିଚ୍ ଇଜ୍ ୟୋର୍ ଫେଭରାଇଟ୍ ପ୍ଲେସ୍? ହ୍ୱିଚ୍ ଇଜ୍ ୟୋର୍ ଫେଭରାଇଟ୍ ପ୍ଲେସ୍? ତୁମେ ସେମାନଙ୍କୁ ଜାଣିଛ କି? ଡୁ ୟୁ ନୋ ଦେମ୍? ଡୁ ୟୁ ନୋ ଦେମ୍? ନା ଭାଇ ମୁଁ ସେମାନଙ୍କୁ ଜାଣି ନାହିଁ। ନୋ ବ୍ରଦର୍ ଆଇ ଡୋଣ୍ଟ ନୋ ଦେମ୍। ନୋ ବ୍ରଦର୍ ଆଇ ଡୋଣ୍ଟ ନୋ ଦେମ୍। ତୁମେ ସେମାନଙ୍କ ବିଷୟରେ ଜାଣିବା ଉଚିତ। ୟୁ ସୁଡ୍ ନୋ ଏବାଉଟ୍ ଦେମ୍। ୟୁ ସୁଡ୍ ନୋ ଏବାଉଟ୍ ଦେମ୍। ତୁମେ ତାଙ୍କୁ ଜାଣ କି? ଡୁ ୟୁ ନୋ ହିମ୍? ଡୁ ୟୁ ନୋ ହିମ୍? ନା ମୁଁ ତାଙ୍କୁ ଜାଣେ ନାହିଁ। ନୋ ଆଇ ଡୋଣ୍ଟ ନୋ ହିମ୍। ନୋ ଆଇ ଡୋଣ୍ଟ ନୋ ହିମ୍। ତୁମେ ତାଙ୍କୁ କାହିଁକି ଜାଣିନାହଁ? ହ୍ୱାଇ ଡୋଣ୍ଟ ୟୁ ନୋ ହିମ୍? ହ୍ୱାଇ ଡୋଣ୍ଟ ୟୁ ନୋ ହିମ୍? ତୁମେ ତାଙ୍କୁ ଜାଣିବା ଉଚିତ। ୟୁ ସୁଡ୍ ନୋ ହିମ୍। ୟୁ ସୁଡ୍ ନୋ ହିମ୍। ମୁଁ ଜାଣିବା ଉଚିତ କିନ୍ତୁ ମୁଁ ତାଙ୍କୁ ଜାଣି ନାହିଁ। ଆଇ ସୁଡ୍ ନୋ ବଟ୍ ଆଇ ଡୋଣ୍ଟ ନୋ ହିମ୍। ଆଇ ସୁଡ୍ ନୋ ବଟ୍ ଆଇ ଡୋଣ୍ଟ ନୋ ହିମ୍। ମୁଁ ଜାଣେ ସେ ମୋର ବନ୍ଧୁ। ଆଇ ନୋ ହି ଇଜ୍ ମାଇ ଫ୍ରେଣ୍ଡ। ଆଇ ନୋ ହି ଇଜ୍ ମାଇ ଫ୍ରେଣ୍ଡ। କିନ୍ତୁ ଏସବୁ ଜାଣିବା ପାଇଁ ମୋ ପାଖରେ ସମୟ ନାହିଁ। ବଟ୍ ଆଇ ଡୋଣ୍ଟ ହାଭ୍ ଟାଇମ୍ ଟୁ ଡୁ ନୋ ଅଲ୍ ଦିଜ୍ ଥିଙ୍ଗସ୍। ବଟ୍ ଆଇ ଡୋଣ୍ଟ ହାଭ୍ ଟାଇମ୍ ଟୁ ନୋ ଅଲ୍ ଦିଜ୍ ଥିଙ୍ଗସ୍। ମୁଁ ତାଙ୍କ ବିଷୟରେ ଜାଣିବାକୁ ଆଗ୍ରହୀ ନୁହେଁ। ଆଇ ଆମ୍ ନଟ୍ ଇଣ୍ଟରେଷ୍ଟେଡ୍ ଟୁ ନୋ ଏବାଉଟ୍ ହିମ୍। ଆଇ ଆମ୍ ନଟ୍ ଇଣ୍ଟରେଷ୍ଟେଡ୍ ଟୁ ନୋ ଏବାଉଟ୍ ହିମ୍। ତୁମେ ଚାହିଁଲେ ତାଙ୍କ ସହିତ କଥା ହୋଇପାରିବ। ୟୁ କ୍ୟାନ୍ ଟକ୍ ଟୁ ହିମ୍ ଇଫ୍ ୟୁ ୱାଣ୍ଟ। ୟୁ କ୍ୟାନ୍ ଟକ୍ ଟୁ ହିମ୍ ଇଫ୍ ୟୁ ୱାଣ୍ଟ। ମୁଁ ତାଙ୍କ ସହିତ କିପରି କଥା ହେବି? ହାଉ ୱିଲ୍ ଆଇ ଟକ୍ ଟୁ ହିମ୍? ହାଉ ୱିଲ୍ ଆଇ ଟକ୍ ଟୁ ହିମ୍? ତୁମେ ତାଙ୍କ ସହିତ କିପରି କଥା ହେବ ମୁଁ ଜାଣି ନାହିଁ। ହାଉ ୱିଲ୍ ୟୁ ଟକ୍ ଟୁ ହିମ୍? ଆଇ ଡୋଣ୍ଟ ନୋ। ହାଉ ୱିଲ୍ ୟୁ ଟକ୍ ଟୁ ହିମ୍? ଆଇ ଡୋଣ୍ଟ ନୋ। ତୁମେ ତାଙ୍କ ବିଷୟରେ ସବୁକିଛି ଜାଣିବା ଉଚିତ। ୟୁ ସୁଡ୍ ନୋ ଏଭ୍ରିଥିଙ୍ଗ ଏବାଉଟ୍ ହିମ୍। ୟୁ ସୁଡ୍ ନୋ ଏଭ୍ରିଥିଙ୍ଗ ଏବାଉଟ୍ ହିମ୍। ତୁମେ ଏବେ କେଉଁଠି ଅଛ? ହ୍ୱେର୍ ଆର୍ ୟୁ ନାଓ? ହ୍ୱେର୍ ଆର୍ ୟୁ ନାଓ? ଏବେ ମୁଁ ଘରେ ଅଛି। ନାଓ ଆଇ ଆମ୍ ଆଟ୍ ହୋମ୍। ନାଓ ଆଇ ଆମ୍ ଆଟ୍ ହୋମ୍। ତୁମେ ଘରେ କ'ଣ କରୁଛ? ହ୍ୱାଟ୍ ଆର୍ ୟୁ ଡୁଇଂ ଆଟ୍ ହୋମ୍? ହ୍ୱାଟ୍ ଆର୍ ୟୁ ଡୁଇଂ ଆଟ୍ ହୋମ୍? ମୋ ପାଖକୁ ଆସ। କମ୍ ଟୁ ମି। କମ୍ ଟୁ ମି। ତୁମେ ଜାଣିଛ କି ଆଜି କେଉଁ ଦିନ? ଡୁ ୟୁ ନୋ ହ୍ୱିଚ୍ ଡେ ଇଜ୍ ଟୁଡେ? ଡୁ ୟୁ ନୋ ହ୍ୱିଚ୍ ଡେ ଇଜ୍ ଟୁଡେ? ଆଜି ରବିବାର ହୋଇପାରେ। ଇଟ୍ସ ମେ ବି ସଣ୍ଡେ ଟୁଡେ। ଇଟ୍ସ ମେ ବି ସଣ୍ଡେ ଟୁଡେ। ମୁଁ ତୁମକୁ ଚାହୁଁଛି କିନ୍ତୁ ତୁମେ ଚାହୁଁନାହଁ। ଆଇ ୱାଣ୍ଟ ୟୁ ବଟ୍ ୟୁ ଡୋଣ୍ଟ ୱାଣ୍ଟ। ଆଇ ୱାଣ୍ଟ ୟୁ ବଟ୍ ୟୁ ଡୋଣ୍ଟ ୱାଣ୍ଟ। ତୁମେ କ'ଣ କହିବାକୁ ଚାହୁଁଛ?
What do you want to say? What do you want to say? ନା ମୁଁ କିଛି କହିବାକୁ ଚାହୁଁନାହିଁ। No, I don't want to say anything. No, I don't want to say anything.